ବହୁତ ପ୍ରାଉଡ୍ ଫିଲ୍ ହେଉଛି ଯେ ଗୋଟେ ସେଣ୍ଟରର ଗୋଟେ କିବୋର୍ଡ ଆମର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ସେ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଅଛନ୍, ଆଗ ବି ଥିଲେ ଆମର ପେଟ୍ରୋଲିୟମ ଗ୍ୟାସ୍ର ମନ୍ତ୍ରୀ ଥିଲେ, ଏବେ ଶିକ୍ଷା ଆଉ ଆମର ଉଦ୍ୟୋଗରତା ଅଛନ୍। ତ ବହୁତ ଖୁସି ଲାଗୁଛି ଯେ ଆମକେ ଦୋକାନକେ ଆସିକିରି ଆମର ଯେନ୍ଟା ଅଛେ ଫେମସ୍ ପେଡ଼ା ମିର୍ଚ ଟିକେ ଖାଇଲେ ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରାଉଡ୍ ଫିଲ୍ ବି ହେଉଛି। ପେଡ଼ା ଖାଇଲେ ବହୁତ ବହୁତ ପ୍ରଶଂସା କଲେ ଯେ ବହୁତ ଭଲ, ଆଉ ଆମର ଆଜ୍ଞା ଆମର ପୂର୍ବତନ ଏମ୍ପି ବି ଥିଲେ ତ ଆସୁଥିଲେ, ମଝି ଦିଆ ଅଛନ୍ ସେଣ୍ଟର ମିଶୁଛନ୍, ତ ମଝି ମଝିରେ ଅଛନ୍, ଗ୍ୟାପ୍ ହେଇଯାଇଛେ ନାଇଁ ଆସବାର, ଆଗ ଥିଲେ ବାକି ଏବେ ପେଡ଼ା ଖାଇକିରି ବହୁତ ଖୁସି ହେଲେ ସେ ବି। ଏକ୍ସାଇଟେଡ଼ ତ ବହୁତ ଥିଲୁ ଆଉ ସେଥିଲାଗି ବି ବହୁତ ଲାଗିପାଟିକିରି ଆମର ମିସ୍ତ୍ରୀମାନେ ବି ବହୁତ ଭଲ ସାର୍ ପ୍ରିପାରେସନ୍ କରିଛନ୍, ଆଉ କେନ୍ଦ୍ରମନ୍ତ୍ରୀକେ ଖୁଆମୁ ବୋଲିକିରି, ଆଉ ବସ୍ ସେତିକି ବହୁତ ଖୁସି ଲାଗୁଛେ, ପ୍ରାଉଡ଼ ଫିଲ୍ ହେଉଛେ। ପୁରା ଲାଇଫ୍ର ଭାବିନେଇଥାଏ ମୁଇଁ କେବେ ଧର୍ମେନ୍ଦ୍ର ଆଜ୍ଞା ଆସିବେ ଆଉ ଏନୁ ପେଡ଼ା ଖାଇବେ ବୋଲିକିରି, ତାଙ୍କର ସାଙ୍ଗେ ଭେଟ୍ଘାଟ୍ ବି ହେଇଛେ, ବାକି ପେଡ଼ା କେବେ ନେଇ ଖୋଇଥିବି ମୋର ଦୋକାନକେ ଆସିକିରି, ଆସିକିରି ଖାଇଲେ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଜି ଆମ ପୁଅ କହିଲା ଯେ ନାଇଁ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ ଆସୁଛନ୍, ଆଉ ତାପରେ ଯେ ଟିକେ ଇଏ କରାହେଲା ଆଉ ତାପରେ କିଛି ନାହିଁ। ତାପରେ ମୁଇଁ ତ ତାଙ୍କୁ ଆଗରୁ ତ ଭେଟି ନାଇଁଥିଲି, ତାପରେ ମୋର ହଜବେଣ୍ଡ ଡାକିଲେ ଯେ ଆସ ବୋଇଲେ, ତାପରେ ମୋର ପୁଅ ଡାକିଲା ଆସ ବୋଇଲା, ତାପରେ ମୁଇଁ ଗଲି, ତାପରେ ଆଜ୍ଞାଙ୍କୁ ତାମାନେ ନମସ୍କାର କଲି, ସେ କହିଲେ ହଉ ବୋଇଲେ ବସ ବୋଇଲେ ବସିଲି, ତାପରେ ତାଙ୍କର ତାଙ୍କର କଥା ଲାଗିଲେ ଆଉ ଖୁସି ଲାଗିଲେ ଆଉ ଉନ୍ନତି କର ବୋଲିକିରି କହିଲେ। ଘରକେ ଯେତେବେଳେ ମନ୍ତ୍ରୀଟି ଆସିଥିଲେ ବେଲେ ଟିକେ ଭଲ ନା ଲାଗ୍ବା, ଖୁସି ନା ଲାଗ୍ବା। ଏ ଆମର ଅଞ୍ଚଳର, ମୁଁ ଏ ଅଞ୍ଚଳରେ ଏମ୍ପି ଥିଲି, ଏ ଅଞ୍ଚଳ ମୁଁ ଯେବେ ଆସେ ଏଇଟା ଫେମସ୍ ଦୋକାନ ଥିଲା, ଶକୁନ୍ତଳା ପେଡ଼ା ଆଉ ବୁଟ ମିକ୍ସଚର ଆଜି ବି ମୋର ପୁରୁଣା ସ୍ମୃତିକୁ ଉଜ୍ଜୀବିତ କଲା, ପୁନର୍ଜୀବିତ କଲା, ମୋତେ ବହୁତ ଭଲ ଲାଗିଲା ମିଶିକି ଆଜ୍ଞାଙ୍କ ସାଙ୍ଗରେ। ଏଇଠି ୟାଙ୍କର ଆହୁରି ଏ ଅଞ୍ଚଳର ଉନ୍ନତି ହେଉ, ଆହୁରି ଲୋକ ଆମର ଦେଶ ବିଦେଶରେ ଶକୁନ୍ତଳା ପେଡ଼ା ମିକ୍ସଚର ନାଁ ହେଉ, ଏଇଟା ମୋର କାମନା। ଆମର ପେଡ଼ା ମିକ୍ସଚର ପୁରା ଆମେରିକା, ଦୁବାଇ, ଅଷ୍ଟ୍ରେଲିଆ, ବାହାର ସାଇଡ୍କୁ ସବୁଆଡ଼କୁ ଯାଉଛି, ବହୁତ ଖୁସି ଲାଗିଲା ସାର୍, ମାନେ ଭଗବାନ ଆସିଲା ଭଳିଆ ଲାଗିଲା ଆମକୁ। ପଚାରି ବୁଝିଲେ ଯେ ସାର୍ କେମିତି ତୁମେ ଆଉ ଉନ୍ନତି କର।